କାଲି ମୁଁ ମୋ ମାଇପ ଘରକୁ ଯିବି, ତା ଘରେ ଥିବା ଅଣ୍ଡା ଟ୍ରେ ଆଣିବି ଆଉ ତା ବାପା ମତେ ଦେଇଥିବା ଖଣ୍ଡିଆ ସାଇକଲ ଫେରେଇବି। ଆମେ ବି କାଲି ତୋ ମାଇପ ଘରକୁ ଯିବୁ। ଯିବୁ। ତୋ ମାଇପ ହାତରୁ ଅଣ୍ଡା ଖାଇବୁ। ତୁ ଯେତେବେଳେ ତୋ ମାଇପ ଘରୁ ଆସିବୁ, ତୋ ମାଇପକୁ ନେଇ ଆମେ ସମସ୍ତେ ପଳେଇବୁ, ପଳେଇବୁ। ନା ନା, ମୁଁ କହିନି। ମୁଁ ବି ଦେଖିବି ତମେ ମାନେ ମୋ ମାଇପ ଘରକୁ କେମିତି ଯିବ। ମୋ ମୁଣ୍ଡରେ ପିଠା ଚଢ଼ିଗଲା ନା, ତ ଅଣ୍ଡା ଦୁଇଟାକୁ ମୁଁ ଏକା ମାରି ଫଟେଇଦେବି। କେହି ନାହାନ୍ତି ତ? ଏତେ ରାତିରେ ତମେ କୁଆଡ଼େ? ଏ ତମେ କ'ଣ ତମ ମାଇପକୁ ଭୁଲି ପାରୁନ, ସେଥିପାଇଁ ମୋ ପାଖକୁ ଆସିଛ? ଛି ଛି, ତମେ କ'ଣ ମୋ ମାଇପ ନୁହଁ କି? ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଆସିବି। ମୋର ଅଣ୍ଡା ଦରକାର। ଏ ଅଣ୍ଡା ମୁଁ କୋଉଠୁ ଆଣିବି? ଘରେ ସରିଯାଇଛି। ଅଣ୍ଡା ସରିଗଲା ମାନେ? ତମେ କ'ଣ ସବୁ ଅଣ୍ଡା ଖାଇଦେଲ? ମୁଁ କ'ଣ ଖାଇବି? ମୋତେ ଅଣ୍ଡା ଚୋରି କରି ଆଣିଦିଅ, ମୁଁ କିଛି ଜାଣିନି। ହ୍ୟାଲୋ, କ'ଣ? ଓ ମୋ ମୁଣ୍ଡ! ନା ନା ନା, ମୁଁ ଭାବୁଥିଲି ତମେ ଯଦି ଅଣ୍ଡା ଦେଇଥାନ୍ତ କେତେ ଭଲ ହେଇଥାନ୍ତା ନା? ମୁଁ ବି ସେୟା ଭାବୁଥିଲି। ତମେ ଚାହିଁଲେ ମୁଁ ଅଣ୍ଡା ବି ଦେଇପାରିବି, ଆଉ ତମେ ତମ ମାଇପ ପାଖକୁ ଅଣ୍ଡା ପାଇଁ ଯିବାକୁ ପଡ଼ିବନି। ସବୁ ଠିକ୍ ଯେ, ହେଲେ ତମେ ଅଣ୍ଡା ଦେଇପାରିବନି। ହେଁ, କ'ଣ କହିଲ? ମାନେ ମୋ ମଝି ଗୋଡ଼, ମାନେ ତମେ କୁକୁଡ଼ା ନୁହଁ ନା? କିନ୍ତୁ ତମେ ଚାହିଁଲେ ଆମେ ଅଣ୍ଡା ଝୋଳ ଖାଇପାରିବା। ସତରେ ନା କ'ଣ? ହଁ, ବାସ୍ ତମେ ଖାଲି ମାଇପକୁ ଭୁଲି ଯାଅ। ହଁ, ମୁଁ ଭୁଲିଯିବି। ସତ? ହଁ, ଭୁଲିଯିବି। ତମକୁ ମୁଁ ମାଇପ ବନେଇବି। ସବସ୍କ୍ରାଇବ୍।